পয়সা পয়সা সিনা লাগাচ্ছি সিঁদুর এটা কি চাইনা লেখা এটা লগাই দেবি অফিসে অফিসে লগাই দেবি কটা লগাবো না আরে ওটা আনলো না এটা বাড়িটা পরিধান কথাটা এটা বলে করছে ফেরো নেই দিলা ঠিক আছে ওটা ওটা সাবল না আবার ওটা টপে এই ভারতর এই বাপ এই ভারতর ইনস্ট্যান্ট আও এটা হারানো ভারত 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 আরে গো গাইস তো ভাই দিখা সাই আই সাই হিন্দুস্তান লোক সাই খ্রিস্টান স্যার হ্যাঁ হ্যাঁ নো ওই খ্রিস্টান না ওড়িয়া मोजा हाँ कुहतु जगह पवन है हाँ ठीक है पवन है आगे
महात्मा गांधी की जय। महात्मा गांधी की जय। महात्मा गांधी की जय। जय जवान जय किसान। जय जवान जय किसान। जय जवान जय किसान। स्वाधीनता दिवस की जय। स्वाधीनता दिवस की जय। स्वाधीनता दिवस की जय। जवाहरलाल नेहरू की जय। जवाहरलाल नेहरू की जय। नेहरू की जय। महात्मा गांधी की मातरम। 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 জাতীয় পতাকা ସାଇଜ ମନେ ରଖିଥିଲା ସାଇଜ ସେଠି ହେଇଗଲା ମୋର ଗୋଟିଏ ହେଲା ଏଇଟାକୁ ତମେ ଦବା ଖାଲି ଦେଇଦେବ ଚାଲ ଏ ଚଳ ସିଧା ଠିଆ ହବ ତୁ କୋଉଠି ସିଧା ଅଛି ଅରୁଆ ଡାଲମା ଏ ମୁଣ୍ଡରେ ପଟା ଭିଡି ଲାଗେକି ତମର ପତାକା ରାଜୁ ଆଗରୁ ଉଠିବେ ରାଜୁ ସବୁ ନା ସେଟା ନିଅନ୍ତୁ ଛୋଡ଼ି ଦେ କାରା ଯିବୁ ତଳକୁ ତମ ଯିବା ତଳକୁ ମୁଁ ତଳକୁ ଯିବି ମୁଁ ଟିକେ ହେଇ ଡାକ ହଟେ ଡାଲି ରାଖୁ ନା ଗାଡି ପଡ ତାଙ୍କ ଭିତରେ ମଧ୍ୟ ଯୁଦ୍ଧ ହୁଏ ତା ଭିତରେ ଯେଉଁମାନେ ବାହାରୁ ଆସନ୍ତି ପର୍ତ୍ତୁଗୀଜ ମାନେ ଆସିଥିଲେ ଇଂରେଜ ମାନେ ଯେମିତି ଆସିଥିଲେ ସେମିତି ପର୍ତ୍ତୁଗୀଜ ମାନେ ବି ଆସିଥିଲେ ଚୀନ ମାନେ ଆସିଥିଲେ ଚାଇନା ମାନେ ଆସିଥିଲେ ପ୍ରତ୍ୟେକ ଆସିଥିଲେ ବହୁତ କମ୍ପାନୀ ଆସିଥିଲେ କିନ୍ତୁ ସମସ୍ତଙ୍କ ଭିତରେ ପରିସରଟା ହେଲା ସେ ଆଉ କେହି ତିଷ୍ଠି ପାରିଲେ ନାହିଁ ବା ରହିପାରିଲେ ନାହିଁ ଶେଷରେ ଇଂରେଜ ସରକାର ଏଠି ରହିଲା ସେ କଲିକତାର ଗୋଟିଏ କୋଠି ତିଆରି କଲା ସେ କେମିତି ରହିଲା ନା ଆମର ଏଠି ରାଜତନ୍ତ୍ର ଚାଲିଥାଏ ସେ ରାଜତନ୍ତ୍ର ସେ ରଜା ମାନଙ୍କୁ କ'ଣ କହିଲେ ତାଙ୍କର ଗୋଟେ ପରମିଶନ ନେଇ ରଜାଙ୍କ ଠାରୁ ଗୋଟେ ଆଦେଶ ନେଇ ସେ ଗୋଟେ କୋଠି ସେଠି ତିଆରି କଲେ ଆଙ୍କ ଭିତରେ ବେପାର କଲେ ସେ ନିୟମରେ ଉଡ଼ାଇବ ଯଥା ବେଳେ ଓହ୍ଲାଇବ ରାଷ୍ଟ୍ର ସଙ୍ଗୀତ ଗାଇବ ତା ପାଶେ ଯାଇ এই আম একতা চিহ্ন জীবনকু করিপণ রক্ষতা মান এই আম একতা পণ নাকি লক্ষণ শ্রুত সত্য সনাতন শান্তি সূচনা সত্য নম্বর যোড়া রয়েছে কোটা মঝিরে ସତ କହିଲେ କ'ଣ ଧଳା ଧଳା ରଙ୍ଗ ଆମକୁ କ'ଣ କହୁଛି ନା ଶାନ୍ତି ଆଉ ସତ୍ୟର ପ୍ରତୀକ ସିଏ ନାଇଁ ସେଥିପାଇଁ ଆମେ ଜାତୀୟ ପତାକାର ମଝିରେ କ'ଣ ରଖିଛନ୍ତି ଗୋଟିଏ ଧଳା ଚିହ୍ନର ପଟି ବା ଗାର ରଖିଛନ୍ତି ନାଇଁ ନିମ୍ନ ଘଟ କେହରିତ କୃଷି ଉର୍ବରା ସହିତ ମନକୁ କରେ ଜଡ଼ିତ ଅତି ସଘନ ଆମର ସେଟା କଳଟା କାହିଁ ରଖିଛନ୍ତି ନୀଳବର୍ଣ୍ଣ ବା ଶାଗୁଆ ବର୍ଣ୍ଣ ଆମର କୃଷିର ପ୍ରତୀକ ସିଏ ନାଇଁ କି ଆମକୁ କ୍ଷେତରେ ସାହାଯ୍ୟ କରିବା ପାଇଁ ବା ଆମର କ୍ଷେତର ସମ୍ମାନ ଆମେ ଦେବା ପାଇଁ ଏ ମାଟି ମାଆକୁ ସମ୍ମାନ ଦେବା ପାଇଁ ସେ ଚିହ୍ନଟି ତଳେ ରଖାଯାଇଛି ନିମ୍ନ ଘଟ କେହରିତ କୃଷି ଉର୍ବରା ସହିତ ମନକୁ କଲେ ଜଡ଼ିତ ଅତି ସଘନ ସ୍ୱତ ଭାଗେ ଅଶୋକ ଚକ୍ର କହେ ଦେଶ ଧର୍ମ ଆତ୍ମା ତ ସତ୍ଵ ଆତ୍ମାର ସେ ତତ୍ଵଟାକୁ ସେ ତା ଭିତରେ ରଖି ଭାଲୁ ବାଜା ବଜାଇ ସାରି ଗୀତ ଗାଇବାକୁ ଲାଗିଲା ହାତୀ କାହାଣୀ ବଜାଇଲା ମାଙ୍କଡ଼ ଦଳ ନାଚିଲେ ଶୁଆ ମିଠା ଫଳ ଆଣିଲା କାଉ କାଠିଆ ଆଣିଲା দূরে দিয়ে যাবো
ଫିଙ୍ଗା ହସୁ कौन चॉकलेट है जगह चॉकलेट को सुनिबा बुढ़ी सारा बड़ अरे समस्ते पाइल हाँ ଅଧିକ ହେଇପାରିବନି ମୋ ଝିଅ ବୋଲି କଣ ଦେଇଦେବି ନା କଣ ଅଧିକ? ଆରେ ତତେ ତୁ ନେଇଛୁ ନା?